ଆଜି ଅଗିରା ପୂର୍ଣ୍ଣିମା ବେଳେ ହଠାତ୍ ଏମିତି କିଛି ଘଟିଗଲା, ପୁରା ଜୀବନ ଚାଲି ଯାଇଥାନ୍ତା। ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my. ଆଜିର ଦିନଟା କିନ୍ତୁ ନର୍ମାଲ ଦିନ ପରି ନଥିଲା। କାହିଁକି ଜାଣିଛନ୍ତି? ଆଜି ହଉଛି ପବିତ୍ର ଅଗିରା ପୂର୍ଣ୍ଣିମା। ଗାଁରେ ଏ ପର୍ବଟା ଗୋଟେ ପୁରା ଅଲଗା ପ୍ରକାର ମଜା। ଆମ ଏପଟରେ ତ ଅଗ୍ନି ଉତ୍ସବ ବା ଅଗିରା ପୂର୍ଣ୍ଣିମା ବୋଲି କୁହାଯାଏ। କିଛି କିଛି ଏରିଆରେ ମାଘ ପୋଡ଼ି ମଧ୍ୟ କୁହାଯାଏ। ଆପଣଙ୍କ ଏରିଆରେ କଣ କୁହାଯାଏ, କମେଣ୍ଟ କରି କହିବେ ତ। ଏହି ପର୍ବ ଶୀତ ଋତୁର ବିଦାୟ ଏବଂ ବସନ୍ତ ଋତୁର ଆଗମନ ସୂଚନା ଦିଏ। କିନ୍ତୁ ଆମ ଓଡିଆ ମାନଙ୍କ ପାଇଁ ଗୋଟେ ଜିନିଷ ତ ବଢିଆ, ଆମର 12 ମାସରେ 13ଟା ପର୍ବ ଥାଏ। ସବୁବେଳେ କିଛି ନା କିଛି ପର୍ବପର୍ବାଣୀ ତ ଲାଗି ରହିଥାଏ। ଏହି ଦେଖୁନା, ଚାହୁଁ ଚାହୁଁ ଆଉ ଗୋଟେ ମାସ ରହିଲା ଆମ ଦୋଳ ପର୍ବକୁ। ଆଉ ଗୋଟେ କଥା ଜାଣିଛନ୍ତି? ଆଗ କାଳର ଚାଷୀ ଅଗିରା ଜଳୁଥିବା ସମୟରେ ନିଆଁ ବା ଧୂଆଁ କେଉଁ ଦିଗକୁ ଗତି କରୁଛି, ତାକୁ ଦେଖିକି ଚାଷୀମାନେ ଆଗାମୀ ବର୍ଷର ବର୍ଷା ଏବଂ ଫସଲ ଭଲ ହେବ କି ନାହିଁ, ତା ବିଷୟରେ ଅନୁମାନ କରୁଥିଲେ। ବିଶ୍ୱାସ ରହିଛି ଯେ ଯଦି ଅଗିରା ପୂର୍ବ ବା ଉତ୍ତର ଦିଗକୁ ଢଳେ, ତେବେ ସେଇ ବର୍ଷ ଭଲ ବର୍ଷା ଏବଂ ଫସଲ ହବ। ଯେମିତିକି ମୁଁ ଆପଣଙ୍କୁ ମୋ ଭିଡିଓ ଆରମ୍ଭରେ କହିଥିଲି, ଆଜି ଅଗିରା ଜଳେଇବା ସମୟରେ ଜୀବନଟା ଚାଲି ତ ଗୋଟେ ଏଣ୍ଡୁଅ ଭୁଲରେ ନିଆଁ ଆଡକୁ ଡେଇଁ ପଡିଲା, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ଆମେ ବାହାରକୁ କାଢିଦେଲୁ। ନହେଲେ ସମସ୍ତଙ୍କ ଖୁସି ଯୋଗୁ ବିଚରା ଜୀବନ ଚାଲି ଯାଇଥାନ୍ତା। ତ ମୁଁ ତ ଦିଟା ବାଇଗଣ ନେଇଥିଲି ପୋଡିବାକୁ, କିନ୍ତୁ ଗୋଟେ ହଜିଗଲା, ଗୋଟେ ମିଳିଲା। ଆପଣ କଣ ନେଇଥିଲେ ପୋଡିବାକୁ, ମତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦବ, ତାହେଲେ ପୁଣି ଦେଖାଯିବ। Bye bye.